ଳିଙ୍ଗ ସୁପ୍ରଭାତ ବିରତି ପରେ ସ୍ୱାଗତ। ଆମର ଆଜିର ଅତିଥିମାନେ ଆମ ସହିତ ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଆମ ରାଜ୍ୟରେ ମହିଳାଙ୍କ ବିକାଶ ଏବଂ ସଶକ୍ତିକରଣ ପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି। ବିଶେଷ କରି ବର୍ଷ ବର୍ଷ ଧରି ଶିକ୍ଷା ଏବଂ ବିକାଶ ଧାରାରୁ ଦୂରରେ ରହିଥିଲେ ଆମ ରାଜ୍ୟର ଜନଜାତି ମହିଳା, ହେଲେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସେସ୍ କିସ୍ର ପଦକ୍ଷେପ ଏଭଳି ଏକ ସମସ୍ୟାକୁ ଦୂର କରିବାରେ ଅନେକାଂଶରେ ସଫଳ ହୋଇଛି। ଜନଜାତି ବାଳିକାଙ୍କୁ ମାଗଣାରେ ଶିକ୍ଷାଦାନ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛି କିସ୍। କେବଳ ରାଜ୍ୟ କିମ୍ବା ଦେଶ ନୁହେଁ, କିସ୍ର ଜନଜାତି ଛାତ୍ରୀ ବର୍ତ୍ତମାନ ସମଗ୍ର ବିଶ୍ୱରେ ନାଁ କରିପାରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ଅନନ୍ୟ ଏକଥା ପ୍ରମାଣ କରିପାରିଛନ୍ତି। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର କିସ୍ର ତିନି ଜଣ ସଫଳ ଛାତ୍ରୀ। ସେମାନେ ହେଲେ ଅଶୋକା ୟୁଥ୍ ଭେଞ୍ଚର ଆୱାର୍ଡ ବିଜୟିନୀ ଶାନ୍ତି ମୁର୍ମୁ, ଭାରତୀୟ ମହିଳା ରଗ୍ବି ଦଳର ଅଧିନାୟିକା ସୁମିତ୍ରା ନାୟକ ଏବଂ ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ରେ ବ୍ରୋଞ୍ଜ ପଦକ ବିଜୟିନୀ ସାଲ୍ଗେ ସୋରେନ। ସମସ୍ତଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି, ଆଉ ବିଶ୍ୱ ମହିଳା ଦିବସର ଅନେକ ଶୁଭେଚ୍ଛା ମଧ୍ୟ ସମସ୍ତଙ୍କୁ ଏବଂ ଶୁଭକାମନା ମଧ୍ୟ। ଆଉ ପ୍ରଥମେ ଶାନ୍ତି, ତୁମଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଜନଜାତି ମହିଳାଙ୍କ ମଧ୍ୟରେ ଶିକ୍ଷା ନେଇ ସଚେତନତା କେତେ ବଢ଼ିଛି ଆପଣଙ୍କ ହିସାବରେ? ନମସ୍କାର, ମୁଁ ହେଉଛି ଶାନ୍ତି ମୁର୍ମୁ ଏବଂ ଏଇ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପ୍ରଥମେ ମୁଁ କହିବି ଯେ ମୁଁ ଯେତେବେଳେ ଗାଁରେ ପଢ଼ୁଥିଲି ସେତେବେଳେ ମୋ ସାଙ୍ଗମାନେ ଏତେ ପାଠ ପଢ଼ୁନଥିଲେ, କିନ୍ତୁ ଏବେ ବହୁତ ଜଣ ଝିଅ ପାଠ ପଢ଼ୁଛନ୍ତି ଏବଂ କିସ୍ରେ ମଧ୍ୟ 60% କେବଳ ଗର୍ଲସ୍ ପଢ଼ୁଛନ୍ତି। ତ ମୁଁ କହିବା ମତରେ କିସ୍ ଯୋଗୁଁ ଆଜି ଯେଉଁ ଓଡ଼ିଶାର ଶିକ୍ଷା କ୍ଷେତ୍ର ବହୁତ ଆଗକୁ ବଢ଼ିଯାଇଛି। ତ ଆମେମାନେ ମଧ୍ୟ ଯାଇକି ନିଜ ନିଜ ଗାଁରେ ଆମେମାନେ ପ୍ରମୋଟ୍ କରୁଛୁ ଗର୍ଲ ଚାଇଲ୍ଡ ଏଜୁକେସନ୍କୁ। ତ ମୁଁ ଭାବିବି ମ୍ୟାକ୍ସିମମ୍ ଝିଅମାନେ ଆଜିକାଲି ଏଜୁକେଟେଡ଼୍ ହେଉଛନ୍ତି। କିନ୍ତୁ ଏହାରି ଭିତରେ ମୁଁ ସାଲ୍ଗି ସୋରେନ ଆମ ସହିତ ରହିଛନ୍ତି ଏବଂ ସୁମିତ୍ରା ନାୟକ ମଧ୍ୟ ଆମ ସହିତ ରହିଛନ୍ତି। ଆଉ ସୁମିତ୍ରା, ଆପଣଙ୍କ ପାଖକୁ ଆସିବି ଯେ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ମୁଁ ପଚାରିଲି ଯେ ଜନଜାତି ମହିଳାଙ୍କ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ସଚେତନତା ସେତିକି ଆସିପାରିଛି ଯେତିକି ଆସିବା ଦରକାର? ନମସ୍କାର, ମୁଁ ସୁମିତ୍ରା। ଆପଣ ଯେଉଁଟା କହିଲେ ସେଇଟା ନିଶ୍ଚିତ ଭାବରେ ସତ୍ୟତା, କାହିଁକିନା ଉଦାହରଣ ସ୍ୱରୂପ ରହିଛି ଆମ କିସ୍ର 60% ଗାର୍ଲସ୍ ଆମ କିସ୍ରେ ଆଜି ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରୁଛନ୍ତି। ପୂର୍ବରୁ ଗାଁରେ ଯେଉଁ ଝିଅମାନେ ଥିଲେ ସେତିକ ଶିକ୍ଷା ପାଇପାରୁନଥିଲେ, ତ କିସ୍ରେ ଆଜି ସେସବୁ ପୂରଣ ହେଇଛି ଏବଂ ବିଶ୍ୱ ଦରବାରରେ ମଧ୍ୟ କିସ୍ ବହୁତ ପରିଚିତ। ଏବଂ ଆଜିର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ତ ସେଇଟା ଆଜି ସମସ୍ତଙ୍କୁ ଜାଣିପାରିବେ ଯେ ଆଜିର ଯେଉଁ ଡେଟା ପାଳନ କରାଯାଏ ସେଇଟା କିସ୍ ମାଧ୍ୟମରେ ହିଁ ପୂରଣ ହେଇଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଆମେ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। କେବଳ ସାମନ୍ତ ସାର୍ଙ୍କ ମାଧ୍ୟମରେ ଏବଂ କିସ୍ ମାଧ୍ୟମରେ ଆଜି କେବଳ ଝିଅମାନେ ଏତେ ଉଚ୍ଚ ଶିକ୍ଷିତ ଲାଭ କରିପାରିଛନ୍ତି। ଦେଖିଛି ଯେତେବେଳେ ୱୁମେନ୍ସ ଡେ କଥା ଆସେ, ତ ଆଗରୁ ଦେଖାଯାଉଥିଲା କି କିଛି ନିର୍ଦ୍ଦିଷ୍ଟ ଜାଗାରେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହିଁ ଉପଲବ୍ଧି ହାସଲ କରିଥିବା ମହିଳାମାନଙ୍କ ପାଇଁ ଯେମିତି ଲାଗୁଥିଲା କି ପାଳନ କରାଯାଉଛି, କିନ୍ତୁ ବର୍ତ୍ତମାନ ପରିସର ଆହୁରି ବଢ଼ିଛି ଏବଂ ପରିସର ଆହୁରି ପରିବ୍ୟାପ୍ତ ହେଇଛି, ଯେଉଁଥିପାଇଁ କି ଯେମିତିକି ସୁମିତ୍ରା ମଧ୍ୟ କହିଲେ କି ଏକ୍ସଟେଣ୍ଡେଡ଼୍ ୱେରେ ଯେଉଁଠିକି ଗାଁ ଗହଳିରେ ମହିଳାମାନେ ଜାଣିପାରୁନଥିଲେ କି ୱୁମେନ୍ସ ଡେ ଭଳିଆ ଗୋଟେ ଦିନ ରହିଛି, ତାକୁ ପାଳନ କରାଯାଏ ଏବଂ ତା'ର ଗୁରୁତ୍ୱ କ'ଣ ରହିଛି, ତ ସେମାନେ ବି ମଧ୍ୟ ଏବେ ସୁମିତ୍ରା ଜାଣିପାରିବେ। ବ୍ରୋଞ୍ଜ ପଦକ ସେଠି ଜିତିକି ଆସିଲେ, ଇଣ୍ଡିଆନ୍ ସ୍କୁଲ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିକି ଆସିଲେ, ସେ ସମୟର ଅନୁଭୂତି ଆମ ସହିତ ବାଣ୍ଟିଲେ ଆଗେ। ନମସ୍କାର, ମୁଁ ସାଲ୍କେ ସରେନ୍। କେମିତି ଲାଗୁଥିଲା ଯେତେବେଳେ ଖେଳୁଥିଲେ, ଯେତେବେଳେ ଖେଳ ଷ୍ଟାର୍ଟ ହେଇଥିଲା, ଲାଗୁଥିଲା କି ପଦକ ଜିତିକି ଆସିବେ ବୋଲି? ବହୁତ ଜଣ ଯେଭଳି ଭାବରେ ଆମେ କହୁଥିଲେ ଖେଲୋ ଇଣ୍ଡିଆ ସ୍କୁଲ ଗେମ୍କୁ ନେଇ ବହୁତ ଟକ୍କର ହୋଇଥିଲା ସେଥର, ମୁଁ ନିଜେ ଷ୍ଟୋରି କରିଥିଲି ୟାକୁ ନେଇ ଜାଣିଛି ଅଳ୍ପ ବହୁତ। ସେଥିପାଇଁ ସାଲ୍କିଶୋରେନ୍, ଆପଣ ଟିକେ ନର୍ଭସ୍ ହୁଅନ୍ତୁନି, ଆରାମସେ କୁହନ୍ତୁ। ପ୍ରଥମ ଥର ପାଇଁ ଏଭଳି ଏକ ଖେଳ ଆୟୋଜନ ହୋଇଥିଲା ଏବଂ ଯାହାକୁ ନେଇ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ରାଜ୍ୟର ପିଲା ଯାଇଥିଲେ ଏବଂ ଖେଳରେ ସାମିଲ ହୋଇଥିଲେ, ଆପଣ ଯାଇଥିଲେ ଓଡ଼ିଶାରୁ, କେମିତି ଲାଗୁଥିଲା? ବହୁତ ଭଲ ଲାଗୁଥିଲା। ଆଉ ଏଇଟା ପ୍ରଥମ ପ୍ରଧାନମନ୍ତ୍ରୀ ଏଇଟା କରିଛନ୍ତି, ଆମେ
बिल्कुल सर आम कि समय आपको निश्चित भाव दबू आप हूँ परेश नई पारे आम संगीत सहित कथापी आप बहुत छोट पिला मात्र अष्टम श्रेणी में पढ़ुंत कि आप सफलता बहुत आपण को जो मैंने वर्तमान टी स्क्रीन देखुं से मैंने आपणकर अनुभूति आप कौन एक्सपीरियंस करसरे विशेष करके जो प्रकार वर्तमान पाठपढ़ा चली खास करके झील मानक जो प्रकार सुरक्षा और शिक्षा दि जाऊँच से नहीं कि आम आप प्रतिक्रिया परवर्त समय नबू मुझ पुणी फेरबी सुमित्रा पाखक गोटे दिन हिसाब से जो महिला कथ कहुए कि महिला मैंने कह थ्रू द इयर सारा वर्ष वर्ष तमाम घरे भी जो स्त्री लोक मैंने काम कर हाउस किपिंग अच्छा हाउस होल्ड कम संभा आज दिन गोटे गुरुत्व रही स्पेशलिटी रही आपण मैंने यंगस्टर्स तो केमी आज दिन को आज देखुंत खास करेवलपमेंट कथ कह सब क्षेत्र में महिला मैंने पारदर्शिता हासिल करें होती जड़े जड़े उदाहरण भितर केमती देखुं के सक्सेसफुल आज वुमेन मैम मु तो कहबी जे यहाँ बहुत सक्सेसफुल कहीं आज आज जो आज जो पहुँची मानने दुनिया जो पहुँचला सेठी कौन सी झील मैंने भी आजिकल अशिक्षित हो रही ना जहाँ पूर्वर थी तो आम जदि आज होवल आमर मध्यम केवल किस से शिक्षा कहती जे जदि गोटे झील को पाठ पढ़ा जाए जदि घरे कहीं भी अशिक्षित रुहत बापा माँ जदि गोटे झील को शिक्षा दि जाए केवल घर समस्ते शिक्षा बोली प्रमाणित हो जाए तो मु समस्त को अनुरोध करके कहबी जे आजिका दुनिया रे सब किसी सुविधा मिली गला तो समस्त को पाठ पढ़ेबा चांस देबा दरकार ओमेन्स मानक से रेस्पेक्ट मिलवा दरकार जेतिको तांकर अधिकार अच्छे तो आज जो ओमेन्स डे पालन कर जाए मैम से गोटे विश्व शांति पाई एवं गोटे महिला रो सब अधिकार पाई से आज दिवस विषय सचेतन हवा कथा बहुत गुरुत्वपूर्ण शांति आप पाठ पढ़ुंत सोशल समाज सेवे वर्तमान बहुत संश्लिष्ट अच्छा कौन प्लान कर आग को कहीं बहुत जगार देखुं कि महिला मान अवस्था जहाँ रही आहरी कम करवा दरकार निर्दिष्ट भाव में किसी योजना कर वर्गर महिला जो मान पाखे कि कौन प्रकार सुविधा अधिकार विषय से किसी जाणी ना से डेवलप हो पारे प्रथम मुझे कहे आम हूँ यंगस्टर आम मानक से एनर्जी अच्छी पॉजिटिव एनर्जी अच्छी आम सारा दुनिया को चेंज कर गोटे कथा दुनिया रे एमती गोटे कौन जगह ना जोटि की झील मान अधिकार ना बोली सब जगार समस्त अधिकार अच्छी तो मुझे मानने आम जेहेतु जन यंग लीडर आम निजक जन चेंज मेकर हिसाब से गढ़ी तोलिबा एवं निज निज एरिया को जाकि आम से हेल्प करवा से कौन मानने कौ जगार प्रोब्लेम रोचे से निजर जो बेसिक फंडामेंटल राइट्स मैंने पाईपार आम से आम से आई मीन से कह कौरे असुविधा होमें से प्रमोट करवा आम प्रॉब्लम को सॉल्व करने को चेष्टा करवा बीइंग ए चेंज मेकर कि मौसुमी यार भितर ये चिंताधारा विरल कारण ये शांति बयस झील मैंने बहुत कथा चिंता करते किए डाक्तर हे किए वकिल हे इंजीनियरिंग क्षेत्र को जीव कि शांति कथा टे ध्यान रहे समाज सेवा क्षेत्र में लगे समाज सेवा करने कहीं भावे आप शांति प्रथम कथा हूँ मुझे जो किस को आसली मो छोट बड़ भावुली मुझे गोटे लोक दुख देखिले मतलब बहुत दुख लगे तो मुझे जो किस को आसली मोर जी जीवंत देवता डॉक्टर अच्युत सामंत मुझे जो देखिली एत हजार हजार पिला मगणारे पाठ पढ़ाऊँ देख ला आदर्श अनुप्राणीत हैली जे जड़े लोक निष्ठापर भाव में निस्वार्थपर भाव से केमी एत संख्यार जनजाति झील मान पु मान आने आम बण जंगल थिलु किंतु एबे आम ये आसिकी आमर जहाँ हिडेन टैलेंट थिला आम अने मानक देखे पारे तो मुझे मानने जी भी जो मान पाखे हिडेन टैलेंट अच्छी जदि किस परीका जगह मिले समस्ते निजर जो हिडेन टैलेंट को समस्त आगे देखे पारे मोस्टली जीवनचर्या
जो क्षेत्र को आपण बिलंग करछन्ति बा जो स्थान रो आपण आछन्ति एबे भी महिला मानन को भितरे सचेतनता सेति के आसिलेनि धरंतु आपण माने जो माने कि परिवार रो गोटी गोटी झियो आपण माने जो माने कि आसिछन्ति बंग किस भली एक अनुष्ठान रे रहिकरि पाठ पढछन्ति गोटे सामग्रिक विकास जोठी कि करा जाउछ आपण को एज अ वुमन आपण को सिक्योरिटी सुरक्षा ठु आरंभ करिकि आपण को शिक्षा ठु आरंभ करिकि एवं आपण जेंति कहले कि हिडन टैलेंट कहार कोन प्रतिभा अछि ताको खोजी बाहर करिबा होची मतलब उची कि किस गोटे सबुठ बड़ भल काम होई छि कि शिक्षा सहित बाकी आपण कोन करि परबे केवल गोटे दिग देखि से माने जाऊ नहंती सामग्रिक उन्नति करछन्ति आपण माने जेतेबेले आपण को घर को जानती फेरंती सेठी एकार परिवेश सेतेबेले कोन थाय बाकी जो महिला माने रहिले आपणकर मां कोहंतु खुडी कोहंतु बा सेठी अलगा जो झियो माने रहिले तांको आपण अवेयर करि परंती ହଁ ମୁଁ ସବୁ ବର୍ଷ ସମାରୋହ କିଷ୍ଣରେ ଯେତେବେଳେ ଗାଁକୁ ଯାଏ ସେତେବେଳେ ମୁଁ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ୍ କରେ ଯେମିତି ଗ୍ରୁପ୍ ଡିସ୍କସନ୍ ରାଲି ଆମେ କରୁ ଏବଂ ମୋ ସହିତ ମୋ ସାଙ୍ଗମାନେ ମୋ ବାପା ମା ଏବଂ ଗାଁର ଆଶା ଦିଦି ଅଙ୍ଗନବାଡ଼ି କର୍ମୀ ସେମାନେ ମୋ ସହିତ କାମ କରୁଛନ୍ତି ଯାହା ମୋ ପ୍ରୟାସ ନାଁଟି ହେଉଛି ପରିବର୍ତ୍ତନ ଆମେ 10ଟି ଗାଁରେ କାମ କରୁଛୁ ତ ପୂର୍ବରୁ ମୋତେ ଇଗ୍ନୋର କରୁଥିଲେ ମାନେ ମୁଁ ଯେତେବେଳେ କହିଲି ଏଇ କାମ କରିବା ବୋଲି ସେତେବେଳେ ସେମାନେ ମୋତେ ମନା କରୁଥିଲେ କହୁଛନ୍ତି କି ଆରେ ଝିଅ ପିଲାଟି ତୁ ଏଇଗୁଡ଼ା କ'ଣ କାମ କରିବୁ ତାପରେ ଯେତେବେଳେ ଝିଅ ପିଲାମାନଙ୍କୁ କିଛି ସ୍କୁଲରେ ଆଡ଼ମିସନ୍ କରାଇଦେଲି ତାପରେ ହେଲ୍ଥ ହାଇଜିନ୍ ଉପରେ ମୁଁ ଯେତେବେଳେ ବୁଝାଇଲି ସେମାନଙ୍କୁ ତ ସେମାନେ ଯେତେବେଳେ ବେଷ୍ଟ ରେଜଲ୍ଟ ପାଇଲେ ତ ସେତେବେଳେ ସେମାନେ ବହୁତ ଖୁସି ହେଇଗଲେ ଆଉ ଏଥିପାଇଁ ମୁଁ କିସ୍କୁ ଧନ୍ୟବାଦ ଦେବି ଯେ ଲାଇଫ୍ ସ୍କିଲ୍ ଏଜୁକେସନ୍ ଯେଉଁ ପ୍ରୋଗ୍ରାମ୍ ଚାଲିଛି ୟୁଏନ୍ଏପିଏଙ୍କ ସେ କଣ୍ଡକ୍ଟରେ ସେ ରନ୍ କରୁଛନ୍ତି ତ ସେଥିରେ ଆମକୁ ଏସବୁ ଟ୍ରେନିଂ ଦିଆଯାଏ ଏବଂ ଆମେ ଗାଁକୁ ଯେତେବେଳେ ଯାଉ ସବୁ ମେଟେରିଆଲ୍ ସବୁ ନେଇକି ଯାଉ ଏବଂ ଗାଁରେ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ କରୁଛୁ ସୁମିତ୍ରା ଗୋଟେ ସମୟ ଥିଲା ଯେତେବେଳେ ଝିଅମାନଙ୍କ ପାଠପଢ଼ା ଉପରେ କିଛି ଲୋକଙ୍କ ନକାରାତ୍ମକ ଭାବନା ଥିଲା ପଛୁଆ ବର୍ଗର ଯେଉଁ ଲୋକ ଅଛନ୍ତି ସେମାନେ ହୁଏତ ବହୁତ କ୍ଷେତ୍ରରେ ବାରଣ କରୁଥିଲେ ଯେ ଝିଅ ତୁ ଘରେ ରହ ଘରେ ରହ ଘରର କାମ କର ପାଠଶାଠ ପଢ଼ନି ଏମିତି ବହୁତ କଥା ପ୍ରଚଳିତ ହେଉଥିଲା କିନ୍ତୁ ବର୍ତ୍ତମାନ ସମୟରେ ଆଜି ଆପଣ ପାଠ ପଢ଼ୁଛନ୍ତି ତା ସାଙ୍ଗକୁ ଖେଳ ଖେଳି ଏତେ ଦୂର ଆଗେଇଛନ୍ତି ସବୁଠୁ ବଡ଼ କଥା ଏଇ ଯେଉଁ ପରିବର୍ତ୍ତନ ହୋଇଛି ଆପଣ ଚାହୁଁଛନ୍ତି ଆପଣଙ୍କ ଭଳି ଅନେକ ମହିଳା ଅନେକ ଝିଅ ଆସନ୍ତୁ ଏବଂ ପାଠ ତ ପଢ଼ନ୍ତୁ ତା ସାଙ୍ଗକୁ ଖେଳ କ୍ଷେତ୍ରରେ ମଧ୍ୟ ଆଗକୁ ଆସନ୍ତୁ ମୁଁ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ସେଥିପାଇଁ ମୋତେ ସବୁବେଳେ ଅନ୍ୟମାନଙ୍କୁ ଭଲ କଥା କହିବାକୁ ଭଲ ଲାଗେ ବେସିକାଲି ମୁଁ ଝିଅମାନଙ୍କୁ ପ୍ରାୟ କୁହେ ଯେତେବେଳେ ଆମ କିସ୍ରେ ଅଛନ୍ତି ଛୋଟ ଛୋଟ କୁନି କୁନି ଭଉଣୀମାନେ ଆଉ ମୋ ସାଙ୍ଗମାନଙ୍କୁ ମଧ୍ୟ ମୁଁ ସେମାନଙ୍କୁ କୁହେ ଖାଲି ଯେ ପାଠ ପଢ଼ିଲେ ସେଇ ଜିନିଷ ଆମେ ସବୁକିଛି ଆଚିଭ୍ କରିପାରିବା ସେଇଆ ନୁହେଁ କାହିଁକିନା ମୁଁ ପାଠ ମଧ୍ୟ ପଢ଼ୁଛି ତା ସାଙ୍ଗରେ ମୁଁ ଖେଳ ମଧ୍ୟ ଖେଳୁଛି ତ ମୁଁ ଖେଳୁଛି ବୋଲି ମୁଁ ଆଜି ବହୁତ ଦେଶ ବିଭିନ୍ନ ଦେଶ ବୁଲିପାରିଛି ତ କେବଳ ଯେ ତା ମାନେ ନୁହେଁ ମୁଁ କାଲି କେବଳ ଖେଳୁଥିବି ପାଠଟା ବି ମୋ ପାଇଁ ନିହାତି ଦରକାର କାହିଁକିନା ଯଦି ମୁଁ ପାଠ ନ ପଢ଼ିବି ତାହେଲେ କେବେ ବି ଜଣକୁ ସଚେତନ ମୁଁ କରିପାରିବିନି ଆଜ୍ ଏ ଗାର୍ଲସ୍ ହଉ କିମ୍ବା ବଏଜ୍ ହଉ ଆଉ ମୁଁ ଯେତେବେଳକୁ ମୁଁ ମୋ ଗାଁକୁ ଯେତେବେଳକୁ ମୁଁ ଯାଇଥିଲି ମୋ ଗାଁକୁ ଏବେ ରିସେଣ୍ଟଲି ମୋତେ ଇନଭାଇଟ୍ କରିଥିଲେ ସେତେବେଳକୁ ମୁଁ ଦେଖିଥିଲି ମୋର ବହୁତ ଛୋଟ ଛୋଟ ସାଙ୍ଗମାନେ ମାନେ ମୋର ଏଜ୍ର ସାଙ୍ଗମାନେ ସେମାନେ ପୁରା ବାହା ହେଇଯାଇଛନ୍ତି ବର୍ତ୍ତମାନ ତ ସେଇଟା ମୋତେ ଦେଖି ବହୁତ ଦୁଃଖ ମାଡ଼ିଥିଲା କାହିଁକିନା ମୁଁ ବି ତାଙ୍କ ଏଜ୍ର କିନ୍ତୁ ମୁଁ ଭୁବନେଶ୍ୱର ଆସିଲି ମୁଁ କିସ୍ ହଷ୍ଟେଲରେ ପଢ଼ିଲି ବୋଲି ମୁଁ ଆଜି ଏତେ ଉପରକୁ ଉଠିପାରିଛି ତ ସେଇମାନେ ବହୁତ ପାଠ ପଢ଼ିଥିଲେ ମ୍ୟାମ୍ କିନ୍ତୁ ସେମାନେ ଆଉ ଅଧିକ କ'ଣ ପାଇଁ ପଢ଼ିଲେନି ସେଇଟା ମୁଁ କହିପାରିବିନି କିନ୍ତୁ ସେମାନେ ପରେ ଭାବିଲେ ମୁଁ ଯେତେବେଳେ ମୋତେ ଦେଖିଲେ ସେମାନେ ଭାବିଲେ ବୋଧେ ଆମେ ପାଠ ପଢ଼ିଥିଲେ ହୁଏତ ଆଜି ତାପରେ ଆମେ ହେଇପାରିଥାନ୍ତୁ ଆଉ ମୁଁ ସେଇଟା ଶୁଣିକିନା ମୁଁ କହିଲି ଆଉ ଏବେ ବର୍ତ୍ତମାନ ଭାବିବା କିଛି ଦରକାର ନାହିଁ କାହିଁକିନା ବହୁତ ଲେଟ୍ ହେଇସାରିଛି ସେଇଟା ମ୍ୟାମ୍ ସେମାନେ ବାହା ହେଇସାରିଛନ୍ତି ଆଉ ତାଙ୍କର ଗୋଟେ ଗୋଟେ ପିଲା ମଧ୍ୟ ହେଇସାରିଲାଣି ତ ମୁଁ କହିଲି ତୁମର ଅବସ୍ଥା ଯାହା ହେଲା ତୁମେ ସେ ଜିନିଷକୁ ଭୁଲି ଯାଅ ତୁମ ପରେ ଯେଉଁମାନେ ଏବେ ତୁମ ପିଲାମାନଙ୍କୁ ତୁମେ ସେଇ ଜିନିଷକୁ କୁହ ମାନେ ପାଠ ପଢ଼ିବା ପାଇଁ କୁହ ଖେଳିବା ପାଇଁ କୁହ କାହିଁକିନା ଏମିତି କିଛି ନାହିଁ ଯେ ପ୍ରତ୍ୟେକ ଗାଁରେ କିଛି ଖେଳ ହେଉନି ସ୍କୁଲରେ ବିଭିନ୍ନ ପ୍ରକାର ଖେଳ ହେଉଛି ତ ସେଇଥିରେ ବି ଭାଗ ନେବା ଉଚିତ ସବୁଠୁ ପ୍ରଥମ କଥା ହେଉଛି ସୁମିତ୍ରା କି ଜାଣିବା ଦରକାର କି ଆମର କ୍ଷମତା ଆମର ଅଧିକାର କ'ଣ ରହିଛି ଯେପର୍ଯ୍ୟନ୍ତ ସେ ବାର୍ତ୍ତା ସେ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚି ପାରିନି ମୋତେ ଲାଗୁଛି କି ସେ ପର୍ଯ୍ୟନ୍ତ ବି ଆମେ ଫୁଲି କହିପାରିବା ନାହିଁ କି ଆମର ୱୁମେନ୍ସ ଡେରେ ଆମର ଥିମ୍ ଯାହା ରହୁନା କାହିଁକି କିନ୍ତୁ ଆମର ଉଦ୍ଦେଶ୍ୟ ଗୋଟେ ରହିବା ଦରକାର କି ଆମେ ଏ ବାର୍ତ୍ତାକୁ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଯେଉଁମାନେ କି ଜାଣିନାହାନ୍ତି ଯେତେବେଳେ ଆପଣ କିସ୍କୁ ଆସିଲେ କିସ୍କୁ ଜଏନ୍ କରିଲେ
ସେ ସମୟର ଅନୁଭୂତି ସୁମିତ୍ରା ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ସେ ସମୟରେ ନିଶ୍ଚିତ ଭାବରେ ଗୋଟେ ଘର ଛାଡ଼ିକି ଆସିବା ଏବଂ ଭୁବନେଶ୍ୱର ଭଳି ଜାଗାରେ ରହିବା, ସେତେବେଳେ କ'ଣ ଲାଗିଥିଲା କି ଏତିକି ହାଇଟ୍କୁ ଯାଇପାରିବେ ଏବଂ ତା ସହିତ ବୁଷ୍ଟ କେତେ ହେଲା ଆପଣଙ୍କୁ, ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତି ଆପଣଙ୍କୁ କେତେ ବୁଷ୍ଟ କଲା କି ହଁ ଆଗକୁ ବଢ଼ିବେ? ମ୍ୟାଡ଼ାମ୍, ମୁଁ 2008 କିସ୍ରେ ଜଏନ୍ କଲି। ମୁଁ ଗାଁରେ ଯେତେବେଳେ ଥିଲି ଆମ ଘରର ପରିସ୍ଥିତି ବହୁତ ଖରାପ, ଏମିତିରେ କି ମୋ ବାପା ଅଛନ୍ତି କିନ୍ତୁ ସେ ସେକେଣ୍ଡ ମ୍ୟାରେଜ୍ କରିସାରିଛନ୍ତି ଅଲରେଡ଼ି। ସେତେବେଳକୁ କୌଣସି କଥା ଆମ ବିଷୟରେ ଚିନ୍ତା କଲେନି। ତ ମାଆ କହିଲେ ଯଦି ମୁଁ ଗାଁରେ ରହିଯିବି ତେବେ ମୋ ପିଲାମାନେ କେବେ ବି ଭଲ ମଣିଷଟେ ହେଇପାରିବେନି, କେବଳ ସେଇଟା କେବଳ ପାଠ, ଯଦି ପାଠ ହେବନି କି ଶିକ୍ଷା ମୋତେ ମିଳିବନି ତେବେ ମୁଁ କେବେ ବି ଆଗକୁ ଯାଇପାରିବିନି। ତ ମାଆ ଭାବିଲେ ମୁଁ ଭୁବନେଶ୍ୱର ପଳାଇ ଆସିବି। ଭୁବନେଶ୍ୱର ଆସିଲେ ମୋତେ କହିଲେ ତୋତେ ହଷ୍ଟେଲରେ ରଖିବି, କିସ୍ ହଷ୍ଟେଲରେ। ମାନେ ମୁଁ ସେତେବେଳକୁ ମୁଁ ବୁଝିନଥିଲି ହଷ୍ଟେଲ ମାନେ କ'ଣ। ମୁଁ ଭାବିଛି ସେତେବେଳକୁ ହୋଟେଲ, ହୋଟେଲ ମାନେ ବାସନକୁସନ ସବୁ ମଜାମୁଜି କରନ୍ତି। ତ ମୁଁ ସେତେବେଳକୁ ଏତେ ଇଣ୍ଟରେଷ୍ଟ ଦେଇନଥିଲି ଯେ ମୁଁ ପାଠ ପଢ଼ିବା ପାଇଁ ମୋତେ ହଷ୍ଟେଲରେ ଛାଡ଼ିବ ବୋଲି। ପରେ ଯେତେବେଳକୁ ମାଆ ମୋତେ ବୁଝେଇକିନା କିସ୍ ହଷ୍ଟେଲକୁ ଆଣିଲେ, ସେତେବେଳକୁ ମୁଁ ଦେଖିଲି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ପିଲା ଅଛନ୍ତି। ତା ସହିତ ଆମର ସେତେବେଳକୁ 2017 ଆମ ଖେଳ ରଗ୍ବି ଦଳର ସିନିୟର ଭାଇମାନେ ସେମାନେ ଇଂଲଣ୍ଡ ଯାଇଥିଲେ ଖେଳିବା ପାଇଁ। ତାପରେ ମ୍ୟାଡ଼ାମ୍ ମୁଁ ଦେଖିପାରିଲି ଯଦି ଏଇଠି ଏତେ ସ୍କୋପ୍ ମିଳୁଛି, ସେମାନେ ଏତେ ଆଗକୁ ଯାଇପାରିଛନ୍ତି, ତ ମୁଁ ଯଦି ସେଇ ଜିନିଷଟାକୁ ଭାବିଥାନ୍ତି ଯେ ମୁଁ ହୋଟେଲରେ ରହିବି ବୋଲି, ମୁଁ ପାଠ ପଢ଼ିବିନି ବୋଲି, ତ ମୁଁ କେବେ ବି ସେଇ ମୁଁ ଆଗକୁ ଯାଇପାରିନଥାନ୍ତି। ତ ମୁଁ କିସ୍ରେ ଯେତେବେଳକୁ ଫାର୍ଷ୍ଟ ମୁଁ ଆସିଲି ରହିଲି, ମୋତେ ବହୁତ ଭଲ ଲାଗିଥିଲା। ଆଉ ସାର୍ ମ୍ୟାଡ଼ାମ୍ ମାନେ ବହୁତ କୋପରେଟ୍ କରିଥିଲେ ମୋତେ, ମୁଁ ସେଥିରେ ବହୁତ କାନ୍ଦୁଥିଲି ସେତେବେଳକୁ, ଛୋଟ ଟିକେ ଥିଲି ବହୁତ କାନ୍ଦୁଥିଲି, କିନ୍ତୁ ସାର୍ ମ୍ୟାଡ଼ାମ୍ ମାନେ ବହୁତ କୋପରେଟ୍ କରିକିନା ମୋତେ ରଖିଲେ। ତାପରେ ଖେଳ ମଧ୍ୟ ଖେଳିଲି ମୁଁ। ତ ଏଇଟା ନିଜର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର ସବୁ ଜିନିଷ କରିବାର। ତ ମୋ ଇଚ୍ଛା ଶକ୍ତି ମାଧ୍ୟମରେ ହିଁ ମୁଁ ସବୁକିଛି କରିପାରିଲି। ଆଉ ମୋତେ ସାହାଯ୍ୟ ବହୁତ ପ୍ରକାର ସାହାଯ୍ୟ ମିଳିଛି ମୋତେ, ଯେଉଁଟାକି ମ୍ୟାଡ଼ାମ୍ ମୁଁ ଆଜି ଆପଣଙ୍କ ସାମ୍ନାରେ କିଛି କହିପାରୁଛି, ସମସ୍ତଙ୍କ ସାମ୍ନାରେ କିଛି କହିପାରୁଛି। ବିଲକୁଲ ବିଲକୁଲ, ଏକଦମ ଠିକ କଥା ଆପଣ କହିଲେ କି କହିପାରିବା। ଆଜିକା ଡେଟ୍ରେ ଆମେ ଆଉ ଦେଖୁନାହାନ୍ତି କି ଏତେ ପଛରେ ଆଉ କେହି ନାହାନ୍ତି ଯିଏକି କହିପାରୁନାହାନ୍ତି। ଏବଂ ଆପଣଙ୍କର ମାନେ ଆପଣମାନଙ୍କ ଯେଉଁ ଆମେ କହିବା କି ପର୍ସନାଲିଟିର ଆପଣଙ୍କର ପ୍ରତିଭାଟା, ସେଇଠି ଆମେ ଜାଣିପାରୁଛୁ କି ଜଣେ ଯେତେବେଳେ କହିବା ପାଇଁ ଏବଲ୍ ହେଉଛି ତା ମାନେ ସେ ନିଜେ ଅୱେର୍ ଅଛି ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇପାରିବ, ଏ ପ୍ରକାର ଗୋଟେ ସ୍ଥିତି ରହିଛି। ବହୁତ ସମୟ ପର୍ଯ୍ୟନ୍ତ ଆମେ ସାଲଗେଙ୍କ ପାଖକୁ ଆସିନାହାନ୍ତି, ସାଲଗେ ସୋରେନ୍ ଅଛନ୍ତି। ଆପଣ ଖାଲି ଏତିକି କୁହନ୍ତୁ, ଯେହେତୁ ଆପଣ ଛୋଟ ପିଲାଟେ ଏବେ, ଯେତେବେଳେ ଆପଣ କିସ୍କୁ ଆସିଲେ କେମିତି ଆସିଲେ, ଆପଣ ଘରେ ଘରେ ଆପଣଙ୍କୁ କହିଲେ କି ତମେ ଯାଇକି ଭୁବନେଶ୍ୱରରେ ରହିବ ପଢ଼ିବ, ସେତେବେଳେ କେମିତି ଲାଗୁଥିଲା ଘର ଛାଡ଼ିକି ଆସିଲା ବେଳକୁ? ଛୋଟ ଥିଲେ ତ ମୁଁ 2015 ଆସିଥିଲେ। ମୁଁ ଆସିକି ଯେତେବେଳେ ଦେଖିଲି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ, ମୋତେ ବହୁତ ଦୁଃଖ ଲାଗୁଥିଲା। ଆଉ ଦୁଃଖ ଲାଗୁଥିଲା କି ଘର ଛାଡ଼ିକି ଆସୁଛ ବୋଲି, ନା ଏତେ ସାରା ସାଙ୍ଗମାନଙ୍କୁ ଦେଖିକି ଭଲ ଲାଗୁନଥିଲା, ଖୁସି ଲାଗୁନଥିଲା? ବହୁତ ଖୁସି ଲାଗୁଥିଲା। ଠିକ ଅଛି, ଠିକ ଅଛି। ଏଠି ମୁଁ ଶାନ୍ତି ଆପଣଙ୍କ ପାଖକୁ ଆସିବି ଯେ ପଛୁଆ ଅଞ୍ଚଳ ଅଛି, ବହୁତ ପରିବର୍ତ୍ତନର ଆବଶ୍ୟକତା ରହୁଛି, ଆପଣ ସମାଜ ସେବା ପାଇଁ ମନ ବଳାଇଛନ୍ତି, କ'ଣ ଭାବିଛନ୍ତି ଯଦି ଆପଣ କିସ୍ରୁ ବାହାରିବେ ଏବଂ ଆପଣଙ୍କ ସେ ଅଞ୍ଚଳକୁ ଯିବେ, ବାହାରେ ଥାଇକି ଗୋଟେ ବଡ଼ ପୋଷ୍ଟରେ ଆପଣ ଅଛନ୍ତି, ନିଜ ଅଞ୍ଚଳ ପାଇଁ ଆପଣ କ'ଣ କରିବେ? ପ୍ରଥମତଃ ମୁଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବି, କାରଣ ଆମେ ଜାଣିଛେ କି ଏ ଚାଇଲ୍ଡ ୱିଦାଉଟ୍ ଏଜୁକେସନ୍ ଇଜ୍ ଲାଇକ୍ ଏ ବାର୍ଡ ୱିଦାଉଟ୍ ୱିଙ୍ଗସ୍। ତ ମୁଁ ସେଥିପାଇଁ ମୁଁ ଚାହୁଁଛି, ଏବେ ବି କୋରାପୁଟ ଅଞ୍ଚଳରେ ମୋ ସାଙ୍ଗମାନେ ଆସିଛନ୍ତି, ତାଙ୍କ ଗାଁରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଦିଆଯାଏନି। ତ ସେମିତିଆ ଅଞ୍ଚଳରେ ମୁଁ ନିଜେ ଯାଇ ମୋ ସାଙ୍ଗମାନଙ୍କ ସହିତ ମିଶିକି ଆମେ ତାଙ୍କର ଅଧିକାର କ'ଣ, ଆଉ ପାଠ ପଢ଼ିବା ଦ୍ୱାରା ଗୋଟେ କଥା ହେଉଛି ଯଦି ସେମାନେ ଲାଭ ଜାଣିନଥିବେ ସେମାନେ କିଛି କରିବେନି। ତ ମାନେ ଗୋଟେ ଜିନିଷ ସବୁବେଳେ ଆମର ମେଣ୍ଟାଲିଟି କ'ଣ ଯେ କେଉଁ ଜାଗାରେ ଲାଭ ହେଉଛି ସେଇଟାରେ ହିଁ କେବଳ ଆମେ ଯିବା। ତ ଆମେ ସେମାନଙ୍କୁ କହିବା ଯେ ଶିକ୍ଷା, ଶିକ୍ଷାର ଲାଭ କ'ଣ, ଶିକ୍ଷାର ଲାଭ କ'ଣ, ଯଦି ସେମାନେ ସେ ଶିକ୍ଷାର ଲାଭ ଜାଣିପାରିବେ ତାହେଲେ ନିଶ୍ଚିତ ଭାବରେ ସେମାନେ ଆଗକୁ ଆସିବେ। ଏବଂ ସେଥିପାଇଁ ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ଥିବା ଦରକାର। ଯେ ଶିକ୍ଷାଟାକୁ କାହିଁକି ଆପଣେଇବେ ସେ ବିଷୟରେ ବି ସେମାନେ, ଯେମିତି ଏକଦମ ଠିକ କଥା, ଆପଣଙ୍କ ଆସେସମେଣ୍ଟ ଏକଦମ କରେକ୍ଟ କି ଲୋକ ଯେଉଁଠି ଆମର ନର୍ମାଲି ଆମର ହ୍ୟୁମାନ୍ ସାଇକୋଲୋଜି ହେଉଛି ଲାଭଟା ଯେଉଁଠି ଥିବ କ'ଣ ମିଳିବ, ମୁଁ ସେଠିକି ଯିବି ତ ମୋତେ କ'ଣ ମିଳିବ, ଏଇଟା କରିବି ତ ମୋତେ କ'ଣ ମିଳିବ, ଏଇଟା ହେଉଛି ଆମର ନର୍ମାଲି ଆମର ଚିନ୍ତାଧାରା ହେଉଛି ସେୟା। କିନ୍ତୁ ଯଦି ସେଇ ସ୍ତରରେ ବି ଆପଣ ଜଣଙ୍କୁ ବୁଝେଇଦେଲେ ଯେ ତୁମକୁ ଏୟା ଲାଭ ମିଳିବ, ତ ହୁଏତ ସେମାନେ କନ୍ଭିନ୍ସଡ୍ ହେବେ ଆପଣଙ୍କ କଥାରେ କି କନ୍ଭିନ୍ସ ହେଇଗଲେ ସେମାନେ। ସୁମିତ୍ରା, ଆପଣଙ୍କ ନାଁରେ ଆଉ ଗୋଟେ କ୍ରେଡ଼ିଟ୍ ରହିଛି କି ଆପଣ 2017 ସଂଖ୍ୟାର ଆପଣ
कवर पेज रे आपण आसिले कवर गर्ल हिसाब रे आसिले जेतेबेला आपणको एक कथा कुहा गला कि आपणको इंतिया गोटे मौका मिलुची आपणको कादंबिनी भळिया गोटे प्रेस्टिजियस मैगजीन रे आपण कवर पेज रे आसिबे से फर्स्ट इमीडिएट रिएक्शन कोन थिला मैडम सामन सर केवल जेतेबेळकु सामन सरंकु आमे भेटीथिलु सेतेबेळकु सामन सर खाली कहिथिले सुमित्रा तोर आमे कादंबिनी रे बाहर करिबा खाली एमती ही कही देते मु किंतु से जिनसो को एते गुरुत्व दे नथिली हाँ सर कही केबे गोटे बाहरी जीव तो किंतु सेटा मो पई बहुत सरप्राइज थिला मैम आमको आमे शांति देवी मो सहित जाइथिले सर आमको जणै नथिले जे आमको इति मैडम को घर को इनभाइट करा जाइछ बोली तापर आमको कहिले आमे गोटे जगह को जीवा सेठे तुम मैंने सब लॉन्च करिवो तापर सामन सर जिते मंदिर आसी आम को कहले आज जाच तुम्हें मैंने कड़े जीव ना सर आम जानू सार कहे इति मैडम को घर को जीव सुमित्रा से तो स्टोरी कहबू तू तापर आम कादंबिनी तोर बाहर करवा मैडम मु बहुत खुशी हो जाती कहीं कादंबिनी एत बड़ गोटे जिनस जोटा कि पृथ्वीर सब लोक माखे से जिनसटा पहुँची थाए समस्ते कादंबिनी पढ़ापी बहुत आग्रह प्रकाश कर तापर मैम आम इति मैडम को घर को गलु तापर इति मैडम आम सहित बसिक कथबार्ता करें मो मो स्टोरी कही मो स्टोरी कही मैडम मत कही बहुत कम दिन में तोर यही स्टोरीटा बाहर आउ कवर पेज रे कादंबिनी कवर पेज बाहर मु मैडम मोर मत नहीं बहुत गुरा फोटो सब उठे मुझे मानते भावि नी एम आसबर मुझे खेलवापी जामर फ्रांस रे मैच था खेलिक दुबई रे मैच था खेलिकी फेर पर सामन सर आम समस्त गोटे आम मिनिस्टर पाखक जीव लगी आम गोटे मीटिंग होता सामन सर से आसिकी कहले आज गोटे सरप्राइज अच्छी किए कह जी सरप्राइज कहपाई गोटे बहुत भल जिन रखाई आम समस्त पचारे कि आईडिया आसने मत भी पचारे सुमित्रा तू कहली सर मत कहीं लगुनि कौन थी से सरप्राइजा सर तर आते देखे कादंबिनी मैडम मुझे खुशी होती मानते मुझे विश्वास भी करी मानते मुझे कवर पेज एम देखा बोली कहीं मुझे नर्माल मुझे गोटे खेल पिला हिसाब से मुझे भी मानते मत मेकअप फेकअप करना एत सुंदर करदे मुझे विश्वास भी करपारे से मो मोर आ मो माँ लाइफ विषय बहुत लेखा था मत बहुत सार मैडम से जानी ना विशेष मो माँ ही जानी जो कादंबिनी बाहर मुझे जो गाँव को गली समस्त बांटी कहले तो माँ रुब जाक दुख तु ये कहीदेचु मुझे कहली माँ मत के कष्ट बड़ कर किस मत के बहुत कम समय दूर आपण आगो को आसी चंती जो मैंने आपण को देखु चंती जो झीव मैंने आपण को देखु चंती जो मैंने आपण को भली आगो को आसीबा को चाहु चंती ए भली सक्सेस पाइबा को चाहु चंती तांको किछ आपण मेसेज दियंतु संखे परे लास्ट मु कोई भी सब जिंस दुनिया रे संभव किंतु निजर इच्छा शक्ति थिबा दरकार कॉन्फिडेंस थिबा दरकार जे आमे से जिंस करि पारिबो बोली ताहेले जाय किना आमे आमो लक्ष्य स्थल रे पहुंचि पारिबा समस्त को मोर ए गोटे शांति आपण भी लास्ट जो मैंने भी समाज सेवा क्षेत्र में हूँ कि विभिन्न क्षेत्र में आग को आसवा को चाहते जो महिला मैंने झील मैंने रोचान आपण बयसर ताकि बार्ता दिंतु लास्ट मुझे ये कहे समस्त को तुम उड़ीवाक जाओ जिते दूर को पार से दूर को उड़ कि गोटे जिनस को छाड़ी तुम्हें तुम सांग डर को नहीं के जीवन तुम्हें उड़ बहुत दूर को जाओ तुम लक्ष्य स्थल में पहुँच कि डर को नहीं नेबन तुम भितर जहाँ अत्याचार अन्याय अच्छे विरोध में सर उठाओ मैंने प्रवीण गोटे जिन कह बहुत कम बयस बहुत बढ़िया उच्च चिंताधारा आपणकर तीन जन जाक देख लु जोटा कि बहुत कहीं ए यंगस्टर्स मान पीढ़ी जदि ए प्रकार चिंताधारा मन रखे तेज आम कह कि आग को बढ़ापी कौन से लिमिट्स ना कहीं आपण मैंने ही सचेतन बार्ता नहीं कि घर घर एवं जो जो प्रांत में बुलवे आपण से पर्यटन पहुँचे पारे बहुत बहुत धन्यवाद आपण तीन जन को आपण आसिले आम सहित आज भाई दिन में आपंकर अनुभूति बांटले और आपंकर आग को लक्ष्य कौन रही से कम कथबार्ता पारे कि सालगे बहुत कम कही भी आपर्तिमान को नहीं आम गर्वित समग्र ओडिया जाति गर्वित आपड़ जहाँ करके देखाई बाहर जाते बड़ कीर्तिमान रचिंट आपन को धन्यवाद शांति सुमित्रा आपन को भी धन्यवाद आप कलिंग सुप्रभात को आसिले आज जो इंटरनेशनल वुमेन्स डे आज आम सहित आलोचना कले आप समस्त को
आउ गोटे कथा कहिया चाहे जे आज हम सुमित्रा नायक बर्थडे भी हैप्पी बर्थडे सुमित्रा हैप्पी बर्थडे आपण आरंभ कहिबा कथा हम आपण देरी कर देले धन्यवाद समस्त को धन्यवाद ते मौसम आज तो समय जाय छी कलिंग सुप्रभात को ओठी रखिबा कलिंग सुप्रभात।